ଖରା ଦିନେ ପଖାଳ, ଶୀତ ଦିନେ କୋଳଥ ଡାଲି ସ୍ୱାଦ ଏକଦମ ନିଆରା ନା। ଠିକ୍ ସେମିତି ଆଜି ସକାଳୁ ସକାଳୁ ମୋ ବୋଉର ବହୁତ ଇଚ୍ଛା ହେଇଥିଲା କୋଳଥ ଡାଲି ଟିକେ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଡେରି ନକରି ଲଞ୍ଚ ପାଇଁ କୋଳଥ ଡାଲି କିଛି ଏମିତି ଭାବରେ ପ୍ରସ୍ତୁତ କରିଥିଲି। ଆପଣମାନେ କେମିତି ପ୍ରସ୍ତୁତ କରନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ବନେଇବା।